ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ ମଣିଷଙ୍କ ଯାଏଁ ପ୍ରାୟ ସମସ୍ତେ ମକା ଖାଇବାକୁ ଭଲ ପାଆନ୍ତି। ସାଧା ମକା ହେଉ କି ସୁଇଟ୍ କର୍ନ, ବର୍ଷା ଦିନେ ଏହାକୁ ଖାଇବାର ମଜା ଟିକିଏ ଅଲଗା। ଏବେ ତ ରାଜଧାନୀ ଭୁବନେଶ୍ୱର ସମେତ ପ୍ରାୟ ଅଧିକାଂଶ ଛୋଟ ବଡ଼ ସହରରେ ରାସ୍ତା କଡ଼ରେ ମିଠା ମକାର ପସରା ଦେଖିବାକୁ ମିଳୁଛି। ପୋଡ଼ା ହେଉ କି ସିଝା, ମକା ପାଟିକୁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଆପଣ ଜାଣିଛନ୍ତି କି ମକା ଆମ ଶରୀର ପାଇଁ ଭଲ ନା ଖରାପ, ଏହା ଆମ ଶରୀରକୁ କି କି ଉପକାର ଦେଇଥାଏ? ଆସନ୍ତୁ ଜାଣିବା ମକା ଖାଇଲେ କ'ଣ କ'ଣ ଉପକାର ମିଳିଥାଏ। ଦର୍ଶକ ବନ୍ଧୁ, ମକାରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ତ୍ୱଚାକୁ କୋମଳ ଓ ଅଧିକ ସମୟ ଯାଏଁ ଉଜ୍ଜ୍ୱଳ ରଖିଥାଏ। ମକା ମଞ୍ଜିରେ ବିଟା କ୍ୟାରୋଟିନ୍ ରହିଥାଏ, ଯାହା ଆମ ଶରୀରରେ ଭିଟାମିନ୍ ଏ ତିଆରି କରିଥାଏ। ଏଥିଯୋଗୁଁ ଆମ ଚର୍ମ ଉପରେ ଭଲ ପ୍ରଭାବ ପକାଇଥାଏ। ମକା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ସେହିପରି ଗର୍ଭବତୀଙ୍କ ପାଇଁ ମକା ଏକ ଉତ୍ତମ ଖାଦ୍ୟ। ଏଥିରେ ଫୋଲିକ୍ ଏସିଡ୍ ଭରପୁର ମାତ୍ରାରେ ଥିବାରୁ ଗର୍ଭସ୍ଥ ଶିଶୁକୁ ପୋଷଣ ଯୋଗାଇଥାଏ। ମକାରେ ଭିଟାମିନ୍, ମିନେରାଲ୍ସ, ଜରୁରୀ ଆଣ୍ଟିଅକ୍ସିଡେଣ୍ଟସ୍ ଓ ଫାଇବର ଥାଏ, ଯାହା ଭୟଙ୍କର ରୋଗରୁ ସୁରକ୍ଷା ଦେଇଥାଏ। ମକା ଆମକୁ ଏନିମିଆରୁ ରକ୍ଷା କରେ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ମକାରେ ଆଇରନ୍ ରହିଥିବାରୁ ଏହା ଆମ ଶରୀରରେ ଲୋହିତ ରକ୍ତକଣିକା ପ୍ରସ୍ତୁତ କରିଥାଏ। ସେହିପରି ମକା ଆମକୁ ହୃଦରୋଗରୁ ରକ୍ଷା କରେ। ମକା ଖାଉଥିବା ବ୍ୟକ୍ତିଙ୍କର ହୃଦରୋଗ ହେବାର ସମ୍ଭାବନା କମ୍ ଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ମକାରେ ଥିବା ତୈଳାକ୍ତ ଅଂଶ ଶରୀରରୁ ବ୍ୟାଡ୍ କୋଲେଷ୍ଟ୍ରଲ୍ ହଟାଇ ଦେଇଥାଏ। ମକା କ୍ୟାନ୍ସର ଆଶଙ୍କା କମାଏ। ଏଥିରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଶରୀରରେ କ୍ୟାନ୍ସର ସେଲ୍ ତିଆରି କରିବାକୁ ଦିଏ ନାହିଁ। ମିଠା ମକା ସିଝାଇ ଖାଇଲେ ଏହାର ଗୁଣ ଅଧିକ ବଢ଼ିଯାଏ। ଏଥିରେ ଫେରୁଲିକ୍ ଏସିଡ୍ ନାମରେ ଏକ ତତ୍ତ୍ୱ ଥାଏ, ଯାହା ସ୍ତନ କର୍କଟ, ଲିଭର କର୍କଟ ଓ ଟ୍ୟୁମର ଆଦି ରୋଗରେ ଉପଶମ କରିଥାଏ। ସେହିପରି ମକା ହାଡ଼କୁ ମଜବୁତ କରିଥାଏ। ଏଥିରେ ବହୁ ଦରକାରୀ ପୋଷକ ତତ୍ତ୍ୱ ଥାଏ, ଏହା ହାଡ଼କୁ ସୁସ୍ଥ ରଖେ। ମକା ଖାଉଥିବା ଲୋକ ଅଷ୍ଟିଓପୋରୋସିସ୍ ଭଳି ରୋଗରେ ଆକ୍ରାନ୍ତ ହେବା ଆଶଙ୍କା କମ୍। ତେବେ ମକାରେ ଫ୍ରୁକ୍ଟୋଜ୍, ଫ୍ୟାଟି ଏସିଡ୍ ଅଧିକ ରହୁଥିବାରୁ ଏହା ରକ୍ତରେ ଶର୍କରା ସ୍ତର ମଧ୍ୟ ବଢ଼ାଇଥାଏ। ତେଣୁ କୌଣସି ପରିସ୍ଥିତିରେ ମାତ୍ରାଧିକ ମକା ଖାଇବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।